ସିନ୍ଦୁରା ଫାଟିବା ପୂର୍ବରୁ ଶୀତୁଆ ମଳୟରେ ଭାସି ଆସେ ହୁଳହୁଳିର ଶବ୍ଦ। ମନ୍ଦିରରୁ ଶୁଭେ ଘଣ୍ଟିର ସ୍ୱର। ନିଦ ନଥାଏ କାହାରି ଆଖିରେ। ସକାଳକୁ ଅପେକ୍ଷା ନ କରି ସମସ୍ତେ ଏକାଠି ହୁଅନ୍ତି ରାତି ପାହାନ୍ତାରେ। ନଦୀ ସାଗର କୂଳଠୁ ଆରମ୍ଭ କରି ଦିନ ଗଣି ଗଣି ବଞ୍ଚୁଥିବା ଗାଁ ପୋଖରୀ କୂଳ ହୁଏ ଚଳଚଞ୍ଚଳ। ଡଙ୍ଗା ରୂପେ ସଜେଇ ହୁଏ କଦଳୀ ପଟୁକା। କାଉଁରିଆ କାଠିରେ ତୁଳା ଦେଇ ପ୍ରସ୍ତୁତ ହୁଏ କାଠିବତୀ। ଶେଷରେ ସଜଡ଼ା ହୁଏ ପାନ ଗୁଆ। ତାପରେ ଆରମ୍ଭ ହୁଏ ଡଙ୍ଗା ଭସା। ଆଉ ଡଙ୍ଗା ଭସା ବେଳେ ଆମ ସବୁ ଓଡ଼ିଆଙ୍କ ତୁଣ୍ଡରେ ଥାଏ ଆମର ସେଇ ପାରମ୍ପରିକ ଢଗ। ଆକା ମା ବେଇ ପାନ ଗୁଆ ଥୋଇ, ତୋ ପାନ ଗୁଆ ତୋର, କାର୍ତ୍ତିକ ମାସ ଦାଣ୍ଡ ଓଳିଆ ଧର୍ମଯାକ ମୋର। ହଁ ଆଜ୍ଞା, ଇଏ ହେଉଛି ଆମ ଓଡ଼ିଆ ମନ, ଓଡ଼ିଆ ଜାତିର ପରମ୍ପରା। ପିଲାଠୁ ବୁଢ଼ା ଯାଏଁ ଆମେ ସବୁ ଓଡ଼ିଆ କାହିଁ କେଉଁ ଆବାହନ କାଳରୁ ପାଳି ଆସୁଛୁ ଏଇ ସୁନ୍ଦର ପରମ୍ପରାକୁ। ଏହା ହିଁ ଆମର ଏକତା, ଆଉ ଏହା ହିଁ ଆମର ସ୍ୱତନ୍ତ୍ରତା।